ଏଇଥିରେ ତେଲ ସରିଯାଉଛି ସମସ୍ତେ ମାଇଲେଜ ଦେଖୁନି ମାଇଲେଜ ଦେଖୁନି ବିଲଟା କାଢିବୁ ସେ ବିଲଟା କାଢ 50 ବିଲଟା କହିଲା ଖରଚ ବେଡସିଟ୍ ଯାକ ଏମିତି କଲେ ଲୋକ କହୁଛନ୍ତି କଣ ଲୋକ କମ ପାଇବା କି କିନ୍ତୁ ଆମର ଆମେ ଏଠି ଜାଣିଛୁ ଯେ ଆପଣଙ୍କ ଟାଙ୍କି ହଉଛି ସବୁଠୁ ଭଲ ଆମେ ଆଜ୍ଞା ଯୁଆଡେ ତେଲ କଲେ ବି ଏଇଠି ଆପଣଙ୍କ ପାଖରେ ଆସିକି ଆମେ ତେଲ ପକାଉ ମେସିନାରୀ ଜିନିଷ ସେମିତି ନାହିଁ ନା ସେ ତ ମେସିନାରୀ ଜିନିଷ ଆଉ ଆଜ୍ଞା ଆମେ ସିନା ଏଇଟା ଜାଣିଲୁ ବୋଲି ଆଉ ତ ଅଲଗା ଭାଇ ମାନେ ଆମେ ତ ପକେଇକିରି ପଳଉଛୁ ନା ଆମେ କଣ ମାପିକି ଦେଖୁଛୁ କି ମେସିନାରୀ ବୁଲେଇଲେ ଆଜି ଜନସାଧାରଣ ଦୋଷ ଦଉଛନ୍ତି କଣ ନା ସେ ମୋଦି ୟା କରିଦେଲେ ସିଏ ତା କରିଦେଲେ ତମେ ତେଲରେ ନିଜର ଆଇଲା ମେଜରଟା ଟିକେ 400 ଗ୍ରାମ 50 ଟଙ୍କାରେ 400 ଗ୍ରାମ ର ପେଟ୍ରୋଲ ଦେଖିବେ କଣ ଆଉ କଣ ମେଜର ଦେଖିବେ ମେଜର କଣ ଦେଖିବେ 400 ଗ୍ରାମ ଏଠି ଦେଖଉଛି 50 ଟଙ୍କା 400 ଗ୍ରାମ ପେଟ୍ରୋଲ ଆଜ୍ଞା 700 ମୂଲ୍ୟ 700 ହବ 50 ଟଙ୍କା 400 ଗ୍ରାମ ପେଟ୍ରୋଲ ମିଳୁଛି 400 ଗ୍ରାମ ପେଟ୍ରୋଲ ଏଇଟା ଆପଣଙ୍କ ଆଗରେ ପ୍ରୁଫ୍ ଥାଏ ନା ଗୋଟେ 300 ତେଲ ଆପଣ ମାରିବେ ଆମେ କଣ କରିବୁ ଆପଣ ଶୁଣନ୍ତୁ ଆଜ୍ଞା ଦେଖନ୍ତୁ ପକେଇଛି ସେ ପିଲା ସେଠି ପକେଇଛି ଆପଣ ଆମକୁ ଏମିତି କହୁଛନ୍ତି ଯେ 50 ମରା ହେଇଛି ଏଇଟା ଆଜ୍ଞା ପ୍ରୁଫ୍ ଆପଣଙ୍କର ଇଏରୁ ହିଁ ଆମେ ତ କୁଆଡେ ନେଇଯାଇନୁ ନା ଆଜ୍ଞା ସେ କଥା ନାହିଁ ପକେଇଲା ଲୋକରେ କଣ ଅଛି କିଏ ଏବେ ପକେଇଲା ବେଳେ କଣ ହବ ଯିଏ ପକେଇବ ସିଏ ପକେଇବ ସେଇଟା ଆପଣଙ୍କର ମେସିନାରୀ ପ୍ରୋବ୍ଲେମ କି କଣ ପ୍ରୋବ୍ଲେମ ସେଇଟା $210 ଯାଇଛି ନା କମ ଯାଇଥିବ କେମିତି